ପିଲାମାନେ ଆମେ ବିଭିନ୍ନ ପ୍ରକାର ବସ୍ତ୍ର ବ୍ୟବହାର କରିଥାଉ। ଶୀତ ଦିନେ ପଶମ ବସ୍ତ୍ର, ଗରମ ଦିନେ ସୂତା ବସ୍ତ୍ର ଏବଂ ବର୍ଷା ଦିନେ ବର୍ଷା ହେଲେ ଛତା ବା ରେନିକୋଟ୍ ବ୍ୟବହାର କରିଥାଉ। ଏହି ବସ୍ତ୍ର କେଉଁଥିରେ ତିଆରି ହୋଇଥାଏ ପିଲାମାନେ? ଏହି ବସ୍ତ୍ର ବିଭିନ୍ନ ପ୍ରକାର କପଡ଼ାରୁ ତିଆରି ହୋଇଥାଏ। ଏହି କପଡ଼ା ଆମେ କେଉଁଥିରୁ ପାଉ? ସୂତାରୁ ପାଇଥାଉ ଏବଂ ଏହି ସୂତା ଆମେ ତନ୍ତୁରୁ ତିଆରି କରିଥାଉ। ତେବେ ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ ଜାଣିବା। ଆମେ ବ୍ୟବହାର କରୁଥିବା ବସ୍ତ୍ର ସୂତାରୁ ତିଆରି ହୋଇଥାଏ। ସୂତା ତନ୍ତୁରୁ ତିଆରି ହୁଏ। ଏହି ତନ୍ତୁ ସାଧାରଣତଃ ଦୁଇ ପ୍ରକାରର: ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ କେଉଁଗୁଡ଼ିକ ପିଲାମାନେ? ପ୍ରାକୃତିକ ତନ୍ତୁ ହେଲା କପା, ଝୋଟ, ମଠା, ପାଟ, ପଶମ, ଟସର ଇତ୍ୟାଦି। ସେହିପରି ନାଇଲନ୍, ରେୟନ୍, ପଲିଷ୍ଟର, ଟେରିଲିନ୍, ଏକ୍ରିଲିକ୍ ଇତ୍ୟାଦିକୁ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ତିଆରି କରାଯାଏ। ଏଣୁ ଏଗୁଡ଼ିକୁ କୃତ୍ରିମ ତନ୍ତୁ କୁହାଯାଏ। ପ୍ରାକୃତିକ ତନ୍ତୁରୁ ତିଆରି ବସ୍ତ୍ର ଅଧିକ ଉପଯୋଗୀ, କିନ୍ତୁ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପ୍ରାକୃତିକ ତନ୍ତୁର ବସ୍ତ୍ର ଯଥେଷ୍ଟ ନ ହେବା ଯୋଗୁଁ କୃତ୍ରିମ ତନ୍ତୁର ବ୍ୟବହାର ଆରମ୍ଭ ହେଲା। କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ବହୁଳ ବ୍ୟବହୃତ ପଲିଥିନ୍ରେ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏହା ଏଥିଲିନ୍ ବା ଏଥିନ୍ ନାମକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରାରେ ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ବହୁତଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁରେ ପରିଣତ ହୁଅନ୍ତି। ଏହି ବୃହତ୍ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ। କେତେକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଏହି ଏକକଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି। ଏହାର ନାମ ପଲିଏଥିଲିନ୍ ବା ପଲିଥିନ୍। ଏହା ଏକ ପ୍ରକାର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏହା ଗୋଟିଏ ହାରରେ ଥିବା ମାଳି ପରି ସଜା ହୋଇ ରହିଥାଏ। ଆମେ ବ୍ୟବହାର କରୁଥିବା ପଲିଷ୍ଟର ପଲି ଯୁକ୍ତ ଇଷ୍ଟର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ। ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ଏହା ମଧ୍ୟ ଏକ ପ୍ରକାର ପଲିମର। ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଯୁକ୍ତ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ ଓ ମରର ଅର୍ଥ ହେଉଛି ଏକ ପ୍ରକାର ଏକକ ଅଣୁର ବାରମ୍ବାରତା। ଉଦ୍ଭିଦ ଜୀବକୋଷରେ ସେଲୁଲୋଜ ନାମକ ଏକ ପଲିମର ଅଛି। ବହୁ ସଂଖ୍ୟକ ଗ୍ଲୁକୋଜ ସମାହାରରୁ ସେଲୁଲୋଜ ପଲିମର ସୃଷ୍ଟି ହୋଇଥାଏ। କପା, ଝୁଣା, ରବର ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରାକୃତିକ ପଲିମର। ଏହି ପ୍ରାକୃତିକ ପଲିମର ପରି କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଇଥାଏ। ତେଣୁ ତାହା ଆମେ ଆଗାମୀ ଶ୍ରେଣୀରେ ଜାଣିବା। ତେବେ ଆଜି ଆମେ କ'ଣ ଶିଖିଲେ ଏହି ପାଠରୁ? ଏହି ପାଠରୁ ଆମେ ଶିଖିଲେ ତନ୍ତୁ ସାଧାରଣତଃ ଦୁଇ ପ୍ରକାର: ଏକ ପ୍ରାକୃତିକ ତନ୍ତୁ, ଦୁଇ କୃତ୍ରିମ ତନ୍ତୁ। ଏବେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଦିଅ। ଏକ ପ୍ରାକୃତିକ ତନ୍ତୁ କହିଲେ କ'ଣ ବୁଝ? ଦୁଇ କେଉଁ ତନ୍ତୁ ଗୁଡ଼ିକ ପ୍ରାଣୀମାନଙ୍କଠାରୁ ମିଳିଥାଏ? ତିନି ତୁମେ ଜାଣିଥିବା ଦୁଇଟି କୃତ୍ରିମ ତନ୍ତୁର ନାମ ଲେଖ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ। ଧନ୍ୟବାଦ।